ନାୟକ ଅନୁରୋଧ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗ୍ରାମ ପଡ଼ିଆରେ ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଓଡ଼ିଶା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘୁମୁରା ବାଜାରେ ସ୍ୱାଗତ ସମର୍ଥନ କରି ପାଛୋଟି ଆଣିଥିଲେ। ପ୍ରଥମେ ନୂଆପଡ଼ା ନିର୍ବାଚନ ସଭା କୁରୁମପୁରୀରେ ଯୋଗଦାନ ଦେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ପରେ ବିଜୟ ସଂକଳ୍ପ ସଭା ଲର୍କା ଗ୍ରାମରେ ଯୋଗଦାନ ଦେଇଥିଲେ। ଶ୍ରୀ ପ୍ରଧାନ କହିଥିଲେ କି ଭୁବନେଶ୍ୱରରେ କିଛି ଲୋକ ଶୀତତାପ ନିୟନ୍ତ୍ରିତ ତାପରେ ବସିକି ମୋଦିଙ୍କୁ ଥଟ୍ଟାପାତ୍ର କରୁଛନ୍ତି ଯେ ନରେନ୍ଦ୍ର ମୋଦି କିଏ, ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କୁ କିଏ ଚିହ୍ନି ନାହିଁ, ଏଣିକି ପଦ୍ମଫୁଲ ଫୁଟିବନି। ମୁଁ ସେମାନଙ୍କୁ ଗୋଟିଏ ନିମନ୍ତ୍ରଣ ଦେଉଛି, ଚେଲା ଚାପାଟି ତ ବଡ଼ମାନଙ୍କର। ଏହି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବିଜୟ ସଂକଳ୍ପ ସଭାରେ ଉପସ୍ଥିତ ଭୁବନେଶ୍ୱରର ଲୋକମାନଙ୍କ ନିଦ୍ରା ହଜାଇ ଦେଇଛି। ଓଡ଼ିଶାର ଜନସାଧାରଣଙ୍କୁ ବିଶ୍ୱାସ କରିବା, ଭଲ ପାଇବା, ନରେନ୍ଦ୍ର ମୋଦିଙ୍କ ବିକାଶରେ ସାମିଲ ହେବା, ଫେର ଏକବାର ମୋଦି ସରକାର ନାରାକୁ ଦୋହରାଇବା ବୋଲି ମତବ୍ୟକ୍ତ ପ୍ରଦାନ କରିଥିଲେ। ଏବଂ ଖଡ଼ିଆଳ, ବୋଡେନ, ସିନାପାଲିରେ ସରକାରୀ ଚିକିତ୍ସାଳୟ ଅଛି ହେଲେ ଡାକ୍ତର ନାହାନ୍ତି, ୱାଟର ସପ୍ଲାଏ ଟାଙ୍କି ଅଛି ହେଲେ ପାଣି ନାହିଁ, ରାସ୍ତାଘାଟର ସମସ୍ୟା ରହିଅଛି। ଖଡ଼ିଆଳ ବିଧାନସଭା ଓ କଳାହାଣ୍ଡି ଲୋକସଭାରେ ବିଜୟ ଲାଭ ହେଲା ପରେ ଆଗାମୀ ଦିନରେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ଏହି ସଭାକୁ ବିଜେପି ସମ୍ପାଦକ ସୁବ୍ରତ ଠାକୁର ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିବାବେଳେ ସମ୍ମାନିତ ଅତିଥି କଳାହାଣ୍ଡି ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡା, ଖଡ଼ିଆଳ ବିଧାନସଭା ପ୍ରାର୍ଥୀ ରୀତାରାଣୀ ବଗର୍ତ୍ତି, ଶିବ ମୁଣ୍ଡ, ଅତୀନ୍ଦ୍ର ସିଂ ମଲ୍ଲିକ, ନିମାଇ ଚରଣ ତାଣ୍ଡି, ଥବିରାମ ପାଣ୍ଡେ ତଥା ବିଜେପିର ଦଳୀୟ ନେତାମାନେ ବହୁ ସଂଖ୍ୟାରେ ପ୍ରମୁଖ ଉପସ୍ଥିତ ଥିଲେ। ହବ ମିଶନ 120 ପୁରା ହବ, 21ରୁ 21 ଲୋକସଭା ଆମେ ଜିତିବୁ। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ଏଥର ଠିଆ ହେବେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର, ସମୟ ହେଉଛି ଗୋଟେ ବ୍ରେକ୍ର।